ହେଲୋ ଫ୍ରେଣ୍ଡ, ନମସ୍କାର। ଜୟ ଜଗନ୍ନାଥ। ଆଶା କରୁଛି ଆପଣ ମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ୱେଲକମ୍ ଟୁ ମାଇ ଚ୍ୟାନେଲ ନୀଳିମା ବ୍ଲଗ। ଚାଲନ୍ତୁ ନା ଏଇ ସୁନ୍ଦର ଭିଡିଓଟିକୁ ଆରମ୍ଭ କରିବା। ମୁଁ ଭିଡିଓଟି ଆରମ୍ଭ କରୁଛି, ରାତି 7ଟା ବାଜିଗଲାଣି। ଆଉ କଣ ପାଇଁ ଭିଡିଓଟି ଏତେ ଲେଟ୍ରେ ବି ଆରମ୍ଭ କରୁଛି? ଆପଣ ମାନଙ୍କୁ କହୁଛି ତ, ମୋ ମୋବାଇଲଟା ବହୁତ ଡିଷ୍ଟର୍ବ କରୁଛି, ଆଉ ସେଥିପାଇଁ ମୁଁ ହେଲା ଭିଡିଓ ବି କରିପାରିବି ନ କରିବା ସେଥିପାଇଁ। ଆଉ ରାତିରେ ହସ୍ପିଟାଲ ଯିବ ମୋବାଇଲ, ବୁଝିଲେ ନା? କଣ ପାଇଁ ହସ୍ପିଟାଲ ଯିବ ମୋବାଇଲ? କଣ ଦେହ ଖରାପ ହେଇଯାଇଛି ଆପଣ ମାନେ ଭାବୁଥିବେ? ମୋବାଇଲ ଦେହ ଖରାପ ମାନେ ମୋବାଇଲ, ଆଜି ମୋବାଇଲ ବ୍ୟାଟେରୀ ପଡିବ, ଆଉ ମୋବାଇଲ ରାତିରେ ଯିବ, ଆଉ ସିଏ ଆସିନାହାନ୍ତି। ସିଏ ଆସିଲେ ନେଇକି ଯିବେ। ଲାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡିଓ ଟି ଦେଖନ୍ତୁ, ଆଉ ଦେଖନ୍ତୁ ଅନ୍ଧାର ଲାଇଟ ଏମିତି ସବୁ ଜଳୁଛି, ଦେଖନ୍ତୁ। ଆଉ ମୁଁ ବି ରୋଷେଇ କରି ନାହିଁ, ସେ ବି ଆସିନାହାନ୍ତି। ଆସିନେ ଆମେ ରୋଷେଇ କରିବି, ଆଉ କଣ ଟିକେ ନିରାମ ତରକାରୀ କରିବି, ଫୁଟା ତରକାରୀ କରିବି। ଆଉ ସେ ଆସିନାହାନ୍ତି, ସେ ଆସିଲେ ତାପରେ ରୋଷେଇ କରିବି। ଆଉ ହସ୍ପିଟାଲ ଯିବ ମୋବାଇଲ ଆଜି, ଯେହେତୁ ବର୍ଷା ହଉଛି ଆଉ ଖରା ବି ହଉଛି, ଆଉ ମଣିଷ ମାନଙ୍କ ଦେହ ଖରାପ ହେଇଯାଉ, ସେମିତି ମୋ ମୋବାଇଲ ଦେହ ଖରାପ ହେଇଯାଇଛି, ସେ ହସ୍ପିଟାଲ ଯିବ। ଆପଣ ମାନେ ଭାବୁଥିବେ ଜ୍ଵର ହେଇଛି କି ଥଣ୍ଡା ହେଇଛି କାଶ ହେଇଛି, ସେମିତି କିଛି ନୁହେଁ। ମୋବାଇଲଟା ଧରି ହଉନାହିଁ, ହାତ ବିନ୍ଧୁଛି, ଆଉ ଦୀପଫାଳ ହେଇଯାଇଛି, ତା କଭର ବାହାରି ପଡ଼ିଛି। ମୋ ମୋବାଇଲ ଭାବୁଛି ଆଜି ବ୍ୟାଟେରୀଟା ପକେଇ ଦେବି, ସେ ଆସିଲେ ନେଇକି ଯିବେ ବ୍ୟାଟେରୀଟା ପକେଇବା ପାଇଁ, ନହେଲେ ମୁଁ ବ୍ଲଗ ବନେଇ ପାରିବି ନାହିଁ ଆପଣ ମାନଙ୍କ ପାଇଁ। ଆଉ ମୁଁ କହିଲି ଆଉ ତମେ ଆଜି ନେଇକି ଯାଅ, ସେ ନେଇକି ଯିବେ ବ୍ୟାଟେରୀ ପକେଇବେ, ଆଉ ଆପଣ ମାନଙ୍କୁ ମୁଁ ଦେଖେଇବି ସେ ବ୍ୟାଟେରୀ ପକେଇଲେ କେମିତି କଣ, ସେ ସବୁ ଭିଡିଓ ବନେଇକି ଆପଣ ମାନଙ୍କୁ ଦେଖେଇବି। ଦୁଇଟା ମୋବାଇଲ ନେଇକି ଯିବେ, ତାଙ୍କ ମୋବାଇଲ ମୋ ମୋବାଇଲ, ଆଉ ମୋ ପାଖରେ କିଛି ରହିବ ନାହିଁ। ସିଏ ଆସିଲେ ଯାଇକି ମୁଁ ଜାଣି ମୁଁ ତାପରେ ଭିଡିଓ ବନେଇବି। ଆଜି ଦେହଟା ବି ମୋର ଭଲ ଲାଗୁନଥିଲା, ମାଦା ମାଦା ଦେହଟା ଲାଗୁଥିଲା ନା, ଭଲ ଲାଗୁଥିଲା ନା। ଆପଣ ମାନେ ରୋଷେଇ କଲେ ନା? କଲିକତାକୁ ବର୍ଷା ଜମାରୁ ବନ୍ଦ ହଉନାହିଁ, ଘଣ୍ଟେ 2 ଘଣ୍ଟା ବର୍ଷା ଅସୁଳା ଅସୁଳା ହଉଛି, ତାପରେ ଖରା ହଉଛି, ଫେର ଗରମ ହଉଛି, ମାନେ ପ୍ରବଳ ଜୋର ଖରା ହଉଛି, ଆଉ ବର୍ଷା ବି ସେମିତି ଢାଳୁଛି, ଏମିତି ହଉଛି, ଭଲ ଲାଗୁନି। ହଉ ସେ ମୋବାଇଲ ବନେଇକି ଆଣନ୍ତୁ ନା କଣ କହୁଛନ୍ତି, ତାପରେ ଦେଖାଯିବ କଣ ହେଲା ମୋ ମୋବାଇଲ। ମୋବାଇଲ ଆଜି ମାନେ ବ୍ୟାଟେରୀ ପଡିବ ନା, ମୁଁ ବହୁତ ବହୁତ ଖୁସି ଅଛି, ବୁଝିଲ ନା? ମୋବାଇଲ ଟିକେ ଭୟ ଲାଗୁଛି ଚଲେଇବାକୁ, ମୁଁ ମୋବାଇଲ ବେଶୀ ଚଲଉ ନାହିଁ, ଯାହା ବ୍ଲଗ ବନଉଛି ପୋଷ୍ଟ କରିଦଉଛି ଶୋଇଲା। ଆଉ ଟିକେ ଚିନ୍ତାର ରହିଯାଉଛି ମୋବାଇଲଟା ନାଗି, ଆଉ ଚିନ୍ତା ଟିକେ ହବ ନାହିଁ। ତାପରେ ପଇସା ପତ୍ର ହେଲେ ଗୋଟେ ନୂଆ ମୋବାଇଲ କିଣିବା ଆଉ, ଆଉ ଏଇ ମୋବାଇଲ ଚଳେଇଦେବା, ବ୍ୟାଟେରୀ ପକେଇଦେଲେ ସେ ମୋବାଇଲ ଠିକଠାକ ହେଇଯିବ, ଚାଲିଲା। ମୋବାଇଲ ପ୍ରାୟ 6 ବର୍ଷ କି 7 ବର୍ଷ ହେଇଗଲା, ଦେଖନ୍ତୁ ମୋ ମୋବାଇଲ। ସେ ବନେଇକି ନେଇ ଆସିଲେ, ସିଏ ମୁଁ କହିଥିଲି ତାଙ୍କୁ ଟିକେ ଭିଡିଓ କରିବା ନାହିଁ, ସେ କରିନାହାନ୍ତି। ସିଏ ତାଙ୍କ ମୁଣ୍ଡ ଫୁଣ୍ଡ ବିନ୍ଧିଲା, ତାଙ୍କ ଦେହ କ'ଣ ହେଲା ନା। ଆଉ ଦେଖନ୍ତୁ ମୋ ମୋବାଇଲ ବନା ହେଇକି ଆସିଲା, ତା କଭର ବି ଆସିଛି, ପୁରା ନୂଆ ହେଇଯିବ ମୋବାଇଲ। ଏଇ ଡାଟା କେବୁଲ ଗୋଟେ କିଣିକି ଆଣିଲେ, ମୁଁ କହୁଥିଲି ନା ଚାର୍ଜ ନନେଇ, ଗୋଟେ ଡାଟା କେବୁଲ କିଣିକି ଆଣିଲେ। ଆଉ ଆପଣ ମାନେ ଦେଖନ୍ତୁ ସେ ବ୍ୟାଟେରୀ ତା ପୋଜିସନ କେମିତି ହେଇଯାଇଛି, କଣ ଇଏ ଲାଗୁଛି ଅଠାନେ, କଣ ଏଇ ଯୋଉ ଚକୋଲେଟ ନିଏ ନା, କ୍ୟାଡବେରି ଚକୋଲେଟ ଘରେ ରଖିବା କଣ ହବ? ଆଉ ଆପଣ ମାନେ ଦେଖନ୍ତୁ ସାଙ୍ଗମାନେ ମୋ ବ୍ୟାଟେରୀର ଅବସ୍ଥା କେମିତି ହେଇଥିଲା, ସେଇଥିରେ ମୁଁ ଆପଣ ମାନଙ୍କ ପାଇଁ ଭିଡିଓ ବନଉଥିଲି। ମନ ଟିକେ ଦୁଃଖ ଥିଲା, ଆଉ ଏବେ ପୁରା ମନଟା ଖୁସି ହେଲା, ଦୁଃଖ ଭିତରେ ବି ସୁଖ ଥାଏ। ଆଉ ଦେଖନ୍ତୁ ମୋ ବ୍ୟାଟେରୀ ଆଉ ମୋବାଇଲଟା ଦେଖନ୍ତୁ, ଆଉ ଆପଣମାନଙ୍କୁ ପଛପଟଟା ଦେଖନ୍ତୁ, ଦେଖନ୍ତୁ କି ସୁନ୍ଦର, ପୁରା ସତେକି ମୋତେ ମୋ ନୂଆ ମୋବାଇଲ। ରୋବଟ୍ଟା ବାହାର କରିବା କାଲି ସକାଳେ ନା କ'ଣ?
ଆପଣ ମାନେ ଦେଖନ୍ତୁ, ରବର ଲଗା ହେଇଛି, ତା ଦେହରେ ଅଠା ଲଗାଇଛନ୍ତି, ତା ଦେହରେ ରବରଟା ଲଗା ହେଇଛି, ଆଉ ସୁନ୍ଦର ଲାଗୁଛି ମୋବାଇଲ କଭରଟା, ଡିଜାଇନଟା ଭଲ ହେଇ ଦେଖନ୍ତୁ ଆଉ ସେ ଭିଡ଼ିଓ କରିଥିଲେ ଆପଣମାନେ ଦେଖିଥାନ୍ତେ, ଖୋଲାଖୋଲି କରିଥାନ୍ତେ, ଆଉ ସେ ତାଙ୍କ ଦେହ ଭଲ ନାହିଁ, ତାଙ୍କ ମୁଣ୍ଡ ଫୁଣ୍ଡ ଭାଜରେ ବିନ୍ଧିଲାଣି, ତାପରେ ବର୍ଷା ମର୍ଷାରେ ଭିଜି ଯାଉଛନ୍ତି ନା। ଆଉ ଏ ବ୍ୟାଟେରୀଟା କେତେ ଟଙ୍କା ନେଲା? 900 ଟଙ୍କା ନା କ'ଣ? ଦେଖନ୍ତୁ କେମିତି ହେଇଛି କଭରଟା। ଠିକ ଅଛି, ମୁଁ ଭଜା ବସେଇଛି, ଯାଉଛି ରୋଷେଇ କରୁଛି, ଟାଇମ ଦେଖି ପାରୁନାହିଁ ନା, ଗୋଟେ ମୋବାଇଲ ଦୁଇଟା ମୋବାଇଲ ନେଇ ଯାଇଛନ୍ତି। କଚାକଚି କରିକି ତାକୁ ଧୋଇ ଦେଇ ରଖିଦେଇଛି, ତାକୁ ବି ଶୁଖେଇ ନାହିଁ, ତାକୁ ଶୁଖେଇବି। ଆଉ ରୋଷେଇ କଲି, ଦୁଇଟା ତରକାରୀ କଲି, ଭାତ ରୋଷେଇ କଲି, ଆଉ ଖାଇ ନାହିଁ, ଖାଇବି। ଆଉ ଆମ ପୁଅକୁ ଡାକୁଛି ଖାଇବା ପାଇଁ, ସେ କହୁଛି ମୋ ମୁଣ୍ଡ ବିନ୍ଧୁଛି, ଟିକ୍ ହଉଛି, ବର୍ଷା ଗରମ ହଉନି ନା, ସେଥିପାଇଁ ଦେହଟା ଅସୁସ୍ଥ ହେଇଯାଉଛି। ଆଉ ଗଦା କରିଦେଇଛି ଦେଖନ୍ତୁ, ଆପଣ ମାନେ କପଡ଼ା ଧୋଇ ଦେଇଛି ଦେଖନ୍ତୁ, କପଡ଼ା ସବୁ ଧୋଇ ଦେଇଛି, ତାକୁ ଖାଲି ଶୁଖେଇବି। ଆଉ ଖରା ହଉଛି, ବର୍ଷା ହଉଛି, ଏମିତି ଆଉ ମୁଁ ଦୁଇଟା ଖାଇନି, ମୋତେ ଭାରି ଜୋର ଭୋକ ହେଲାଣି, ମୁଁ ଖାଇନି, ତାପରେ କପଡ଼ା ପତ୍ର ଶୁଖାଶୁଖି କରିମି। ହଁ, ଆପଣ ମାନେ କଣ କରୁଛନ୍ତି, କେମିତି ଅଛନ୍ତି, ଭଲ ଅଛନ୍ତି ନା? ଆଉ ରୋଷେଇବାସ କରିସାରିଲେଣି ନା? ଆମ ତ ରୋଷେଇ ସରିଯାଇଛି, କ'ଣ ରୋଷେଇ କରିଛି ଏବେ ବାଡ଼ିବି, ପଖାଳ ମୁଁ ଖାଇବି, ପଖାଳ ନ ଖାଇବି ନା ମୋତେ ଭଲ ଲାଗେନି। ଆଉ ଆମ ଝିଅ କହୁଛି ଖାଇବ ନାହିଁ, ପରେ ଖାଇବ, ଆମ ଝିଅ ମୁଁ ଆମେ ଦୁଇ ଜଣ ଖାଇବୁ। ଆଉ ପଖାଳ ସହିତ ପୁଅ ଆସୁନୁ ଖାଇବୁ, ଆ ଅଳ୍ପ ଦିନ ଭାତ ଖାଇବୁ, ଖାଇଦେଇ ଶୋଇ ପଡ଼ିବୁ। ଦେଖନ୍ତୁ ପୋଟଳ ଆଳୁ ଭଜା କରିଛି, ୟା ଦେହରେ ଦେଖନ୍ତୁ ବାଇଗଣ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଦେଇକି ତାକୁ ଲୁଣେ ଭାଜି ଦେଇଛି, ପଖାଳ ଭାତରେ ଖାଇବା ନାହିଁ। ଆଉ ଦେଖନ୍ତୁ ଆପଣ ମାନେ ତରକାରୀ, ଜହ୍ନି, ଆଳୁ, ବାଇଗଣ, ଟମାଟୋ, ବଢି ପକେଇକି ତାକୁ ଟିକେ ଫୁଟେଇ ଦେଇଛି, ବଢିଆ ଲାଗିବ ଖାଇବାକୁ। ଆଉ ମୁଁ ପଖାଳ ଖାଇମି, ସେ ଗରମ ଖାଇବେ। ଆଉ ମୁଁ କଥା କହିପାରୁନି, ଏତେ ଜୋର ମୋତେ ଭୋକ ଲାଗିଲାଣି। ଆଉ ଖାଇବା ବି ସରିଗଲା, କପଡ଼ା ସବୁ ସଫା କରିଦେଇଛି, ଆଉ ତାକୁ ବି ସବୁ ଶୁଖେଇଦେଲି, ଆପଣ ଦେଖନ୍ତୁ କପଡ଼ା ସବୁ ଦେଖନ୍ତୁ ଶୁଖେଇଥିଲି, ଶୁଖେଇଦେବି ଦେଖନ୍ତୁ, କପଡ଼ା ପତ୍ର ତ ସବୁ ଶୁଖେଇଦେଲି, ତାପରେ କିଛି କାମ ନାହିଁ। ପୁଅ ଜ୍ୱର ହେଲା ନା କ'ଣ, ଯାଉ ଦେଖିବି, ଆଉ ପୁଣି ମେଡିସିନ ଦେବାକୁ ପଡ଼ିବ, ଆଉ ଟିକେ ଶୋଇବି। ମୋ କମର ଏତେ ବିନ୍ଧା ହେଲାଣି, ନ କହିବାର କଥା, ବୁଝିଲେ ନା, ମୋ କମର ଏତେ ଦରଜ, ଏତେ ଦରଜ ହେଉଛି। ଆଉ ଯାଉଛି ଟିକେ ରେଷ୍ଟ ନେବି, ତାପରେ ଯାଇକି ଯାହା କରିବି, ପରେ ଟିକେ ଶୋଇକି ଉଠିଲେ ତାପରେ ଯାହା କରିବା କଥା, କାମ କି ଯାହା ଅଛି ପରେ କରିବି। କପଡ଼ା ପତ୍ର ଶୁଖେଇଦେବି, ଆଉ ପିଲାମାନେ ଗାଁକୁ ଯିବେ ନା, ବର୍ଷା ହେଉଛି ନା, କପଡ଼ା ପତ୍ର ଶୁଖିବନି, ଆଉ ମୁଁ ହେଲା ବିଷୟ ଶୁଖେଇ ଦଉଛି। ଆଉ ଆପଣ ତ ଦେଖେଇଦେଉଛି କପଡ଼ା ପତ୍ର କେତେ ଗୁଡ଼ାକ ଶୁଖେଇକି, ତାକୁ ସଫା କରିକି ଶୁଖେଇକି ବ୍ୟାଗ୍ ଭିତରେ ଭରି ଦେଇଛି, ଆଉ କିଛି କପଡ଼ା ଥିଲା ତାଙ୍କୁ ସବୁ ସଫା କରିଦେଲି ଆଜି, ଆଉ ସେ ବି ଦୁଇ ଦିନ ଲାଗିବ ଶୁଖିଲେ, ଶୁଖିଦେ ଶୁଖିଲେ ତାକୁ ବ୍ୟାଗରେ ଭର୍ତ୍ତି କରିଦେବି। ଖାଲି ତାଙ୍କର ତ କ'ଣ ହେଇଗଲା, ମୁଁ ଆପଣମାନଙ୍କୁ କହୁଥିଲି ନା, ମୋ ମୋବାଇଲଟା କେତେ ସୁନ୍ଦର, ପୁରା ନୂଆ ଯେମିତି ମୋ ଫୋନ, ଆଉ ଭାରି ନାଗୁଛି, କଭରଟା ଯେମିତି ମୋଟା କଭର ନା, ବହୁତ ସୁନ୍ଦର, ବହୁତ ଖୁସି ବି ଅଛି ମୁଁ। ମୁଁ କହୁଥିଲି ନା ଆପଣମାନଙ୍କୁ, ଦୁଃଖରେ ବି ସୁଖ ଥାଏ। ଆଉ ମୁଁ ତ ଶୋଇଥିଲି, ଶୋଇକି ଉଠିକି ସବୁ କାମ ବି ସରିଗଲାଣି, ଥର ଭଙ୍ଗା ଭଙ୍ଗି କରିମି ନା, ଆଉ ଶୁଖି ନାହିଁ ବି କପଡ଼ା ପତ୍ର, ଆଉ ଉଦା ରହିଛି, ଆଉ କିଛି କିଛି କପଡ଼ା ସବୁ ଶୁଖିଯାଇଛି। ଆମ ପୁଅର ଏଇ ଗେଞ୍ଜି, ଆମ ଝିଅର ଏଇ ଗେଞ୍ଜି, ଭାଇ ଭଉଣୀଙ୍କର ଦୁଇ ଜଣଙ୍କର ଏକି କଲର ଗେଞ୍ଜି ମୁଁ କିଣିଥିନି, ଆଉ ସେ ଗେଞ୍ଜି ବି ଶୁଖି ନାହିଁ, ଉଦା ଅଛି। ଏ ଜିନ୍ ପ୍ୟାଣ୍ଟ ବି ଆମ ପୁଅର ଶୁଖି ନାହିଁ, ଉଦା ଅଛି, କାଲିକି ଶୁଖିଯିବ। ଆଉ କିଛି କିଛି ଶୁଖିଯାଇଛି, ତାକୁ ଭଙ୍ଗା ଭଙ୍ଗି କରିମି, ପିଲାମାନେ ପଳେଇ ଯିବେ, ଭଲ ଲାଗିବନି ଏମିତି ଏକା ଏକା। ଆଉ ଆପଣ ମାନେ ତ ଅଛନ୍ତି, ଆଉ ଆପଣ ମାନଙ୍କ ସାଥିରେ କଥା ହେବି, ଟାଇମ ପାସ୍ ମୋର ହେଇଯିବ। ଆଉ ଗାଁକୁ ଫେରେ ଯିବା କେବେ, ଆଉ ଏବେ ପିଲାମାନେ ବି ପଳେଇ ଯିବେ, ତା ବାପା ନେଇକି ଯିବେ ଛାଡ଼ିବାକୁ, ଆଉ ମୁଁ ଏକା ରହିବି।
ଯିବେ ବସ୍ରେ ଯିବେ ଟ୍ରେନ୍ରେ ଯିବେ ନାହିଁ, ପିଲା ଦୁଇଟାକୁ ନେଇକି ଯିବେ ନା, ମୁଁ ସେଥିପାଇଁ ତାଙ୍କୁ କହିଲି ବସ୍ରେ ତମେ ନେଇଯିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ପାଖରେ ଥିବା ବେଲ୍ ବଟନ୍ ଟିକେ ଦବାଇ ଦେବେ, ମୋ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଯେବେ ଭିଡ଼ିଓ ପୋଷ୍ଟ କରିବି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଯଦି ଆପଣମାନେ ଚ୍ୟାନେଲ୍ରେ ନୂଆ ଅଛନ୍ତି ଜଲ୍ଦି ଜଲ୍ଦି ନୀଳିମା ବ୍ଲଗ୍କୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ସବସ୍କ୍ରାଇବ୍ କରିଦେଇଛନ୍ତି ଆପଣମାନଙ୍କୁ ମୋ ହୃଦୟରେ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଭଲ ପାଇବା ଆଶୀର୍ବାଦ ମୋ ଉପରେ ମୋ ପରିବାର ଉପରେ ଏମିତି ରଖିଥାନ୍ତୁ। ଆଗକୁ ଯିବା ପାଇଁ ମୋତେ ବହୁ ମାତ୍ରାରେ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି। ଏ ସାଥେ ଝାଡ଼ୁ ଫାଡ଼ୁ କରିକି ଆସି ନା ସେ ଧଇଁସ ହେଇ ପଡ଼ୁଛି। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଛି, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ନମସ୍କାର, ଜୟ ଜଗନ୍ନାଥ।